ଏତେ ଲୋକ କଣ ପାଇଁ ତେଲ ନାହିଁ ପାଣି ବସେଇ ତୋର ତ କମ୍ପାନୀ ତୋର ପାଣି ବସେଇ ତ ତେଲର ସମସ୍ତେ ଶୋଇଛନ୍ତି ତତେ ନିଦ ଆସୁନି ହଁ କେଜୁ ତତେ ଯିବୁନି ବର୍ଷା ପୁରା ରାତିରୁ ହୋଇ ଦେଖନ୍ତୁ ପବନ କେଜୁ ସେ ଦେଉ ଦେଖୁ ମୁଁ ବାହାରି ଆଇଲା ବୁଲିଥାଏ ହୁଁ ହୁଁ ହଉଥିଲା ସକାଳ ପୁରୁ ସେଥିରେ ଅନେକ ଦେଖନ୍ତୁ ଆଉ ଗୋଟେ ଆମର ପୁଟଳ ଏଠି ଗଡୁଛି ନିଶ ହେଇଛି ବୋଉ ତାର ଏଠି ଦେଖ ବୋଉ ଆଉ ବୋଉ ଗୁଲୁରେ ଏଠି ନିଶ ହେଇଛି କେର ମ୍ୟାଗି ନିଶ ହେଇଛି ଏଠି ଇସ୍ ଖାଲି ଟିକେ ମୁଚୁ ବୁନ୍ଦି ବାହାରିଲା ଫାଇନାଲି ବର୍ତ୍ତମାନ ଦେଖନ୍ତୁ ଆମର ଏଇ ଯେ ଘର ଆଗରେ ଯେଉଁ ଯାଇଛି ନଦୀଟି ପାଣି ନଥିଲା ପାଣି ଆସିଗଲାଣି ଦେଖନ୍ତୁ ଫାଇନାଲି ପାଣି ଆସିଗଲାଣି ଆଗକୁ ଯିବା ଦେଖିବା ଆଗରେ ଛକରେ କେତେ ପାଣି ଅଛି ଫାଇନାଲି ଦେଖନ୍ତୁ ପାଣି ଦେଖନ୍ତୁ କେତେ ମାତ୍ରାରେ ପାଣି ସବୁ ହେଇଯାଇଛି ଦେଖୁଛନ୍ତି ତ ଆହୁରି ଆଗକୁ ଅଛି ପୁରା ପାଣି ବାପରେ ଏପଟେ ପାଣି ପୁରା ଭର୍ତ୍ତି ପାଣି ଦେଖନ୍ତୁ ଏପଟେ ପୁରା ଭର୍ତ୍ତି କେମିତି ଦେଖନ୍ତୁ ପୁରା ପାଣି ଭର୍ତ୍ତି ଦେଖନ୍ତୁ କେତେ ମାତ୍ରାରେ ପାଣି ଇଏ ପାଣି ବର୍ଷା ପାଣି ନୁହଁ ଇଏ ହେଲା ଆମର ଯୋଉ ଦେଖନ୍ତୁ ଏପଟକୁ ବି ପାଣି ଠେସି ଦେଇ ଦେଖନ୍ତୁ ଦେଖୁଛନ୍ତି ତ ପାଣି ପୁରା ଜଳ ମଗ୍ନ ମଗ୍ନ ହେଇଗଲା ପୁରା ଆମ ଗାଁ ଦେଖନ୍ତୁ ଦେଖୁଛନ୍ତି ତ ପବନ ଯେତେ ଦୂର ଦଉଛି କାହିଁକି ଏତେ ପାଣି ହେଇଛି ଇଏ ହଉଛି ନଇଁଜୁଡ଼ି ଯୋଉ ଆମର ଏନ୍ଏ ସାଇଡ୍ ଯେ ନଇଁଜୁଡ଼ି ଯୋଉ କାମ ହେଇଥିଲା ତାକୁ ସଠିକ୍ ଭାବରେ କରାହେଇନଥିଲା ସେଇଥିପାଇଁ ପୁରା ଏଇଭଳି ଭାବରେ ଜଳ ହେଇଯାଇଛି ଆମ ଗାଁଟା ପୁରା ଦେଖନ୍ତୁ ଆହୁରି ମୁଁ ଆଗକୁ ଆପଣଙ୍କୁ ଦେଖାଉଛି ଚାଲିନି ଇଏ ଦେଖନ୍ତୁ ଏପଟ ସାଇଡ୍ରୁ ଦେଖନ୍ତୁ କାଲି କିଛି ନଥିଲା ରାତି ଭିତରେ ଦେଖନ୍ତୁ କେତେ ପାଣି ଥିଲା କାହିଁକିନା ନଇଁଜୁଡ଼ିରୁ ପାଣି ଟାଣୁ ନାହିଁ ଖେସୁଛି ଯାଇ ଦେଖିକି ଆଇଲୁ ପାଣି କେତେ ସେ ଲୋକ ହେଇନି ତୋଳା ବୁଡ଼ି ହେଇଛି ପୁରା ପୁରା ଜଳ ଜଳ ହେଇଛି ଆମ ଗାଁ ଏଠି ପୁରା ଜଳ ଜଳ ଦେଖନ୍ତୁ ଆମ ଗାଁ ଭାଷ ଏଇରେ ଏପଟେ ଦେଖନ୍ତୁ କେତେ ପାଣି ହେଇଛି ପଳେଇ ଆଇଲ ଗଲନି କି ପାଣିରେ ପାଣି ଦେଖନ୍ତୁ କେତେ ପର୍ଯ୍ୟନ୍ତ ପାଣି ପଳେଇ ଆସୁଛି ପାଣି ପୁରା ଏତେ ପାଣି ହେଇଛି ବିଲି ତାକୁ ମନ ନଥିଲି ଏପଟ ସାଇଡ୍ରେ ଦେଖନ୍ତୁ ପାଣି କେତେ ସେପଟେ ଦେଖନ୍ତୁ ସେ ଆଦିବାସୀ ଘର ଦେଖନ୍ତୁ କୋଉଳି ଭାବେ ଅଛନ୍ତି କେବେ ଏପଟରେ ସେ ବୁଡ଼ି ହେଇଛି ଇଏ ଦେଖନ୍ତୁ ପାଣି କେତେ ଦେଖନ୍ତୁ ପୁରା ଭର୍ତ୍ତି ବାପୁ ତ ଇଏ ହଉଛି ଆମ ଛକର ଫୁଲ ଦେଖନ୍ତୁ ପାଣି କେତେ ଯୋଉ ଯାଉଛୁ ଖାଲି ଦେଖନ୍ତୁ ମୋବାଇଲଟା ଭଲ ରଖ ଧରେ ଦେଖନ୍ତୁ ଦେଖୁଛନ୍ତି ତ ପାଣି କେତେ ଯୋଉ ଯାଉଛି ଏପଟରୁ ଆପଣ ଦେଖିପାରୁନଥିବେ ମୁଁ ଆରପଟରୁ ଦେଖୁଛି ବାପୁ କେତେ ଯୋଉ ପାଣି ଯାଉଛି ସମୟ ପାଣି ଯାଉଛି ଦେଖନ୍ତୁ ଇଏ ହଉଛି ସେଇ ଏନ୍ଏଚ୍ ଏଇପଟରୁ ଆପଣ ଜାଣିପାରିବେ କେତେ ଯୋଉ ପାଣି ଯାଉଥିବେ ଦେଖନ୍ତୁ କେତେ ଯୋଉ ପାଣି ଯାଉଛି ଖାଲି ଦେଖନ୍ତୁ ଦୁଃଖର ବିଷୟ ରାସ୍ତା କେଭଳିଆ ହେଇଛି ଦେଖୁଛନ୍ତି ତ ଏଇଭଳିଆ ହିଁ କରୁଛନ୍ତି ରାସ୍ତା ସେଆଡ଼କୁ ଯିବା ଦେଖିବା
ଦେଖନ୍ତୁ। तो माँ कहीं तो माँ कहीं लो पानी के तरफ मु रिलीफ नहीं गया अच्छा रिलीफ नहीं गया अच्छी चलिया पानी के तरफ देखो ना तो वो देखो तो केरोट छिड़ा है जंसु पानी भरती ही थी तंग पाइक ना आ रहा अधा बुड़ी थी बहुत दिन पर कंटिन्यू कर गाँव मझी भाग देखते पानी चलते देख रास्ता पानी चंदन घर सब भर्ती पानी घर देख आग को चंदन डाक चल देखा पानी तो देख चल तुम एपट रहा आहरी रही कथा पानी हूँ तुम आम बेस पानी रही कथा तुम कम पानी रही कथा मीन खेल हे कुकड़ा बुगे मुझे मीन छाड़ खसी पड़ी ये देखे जूता खुल पा कमी देख गोटे रातिर बर्षा बार घंटार बर्षार देख ये देशी मछ तुम उठे बढ़िया बढ़िया ना बढ़िया भरती गुहरी पानी भरती हुई डाण पर पानी चलती रास्ता उपरे पानी किरण चलती सेटा उठो पानी के तो देखो तुम बाड़ी भीतर गरम पानी पानी पूरा भरती मु आपन बुले थी रास्ता है नथला हम गांव रो दृश्य देखले आज रास्ता हला पर वर्षा हला पर गांव रो दृश्य देखो यही पटे देखो ये हूँ आडी रोड उपर पानी देखते आम गाड़ी चक्का रे बापा एडा रबिया घर लगे मैंने दादा देख रबिया बाहरी पार ना घर पानी एते एते लुक कौन पाई पूरा धड़ा है समस्त देखते पूरा जलमग्न दृश्य देखते सेठ पानी भीतर को जाऊ ना भीतर बाहर आसचु हटाई सेठ जाऊ ना आसचु
पूरा समुद्र समुद्र देखु पूरा समुद्र समुद्र देखा हाँ ये पानी पांच मिनट ठेसी दूसरे देखते मात्र बरफ अटका है गाड़ी मटर सब एन एच वाला बहुत हईराण कर एन एच रही तेल नहीं पानी पशी तर तो कम पानी तर पानी पशी तो तेल बाइक पड़ा तो सपोर्ट तो मिल गया तो फाइनली बर्तमान जेहेतु बहुत हईराण कर देखो गाड़ी ब्लॉक कर दी घर पा बस घर द्वार बहुत हईराण कर तो बहुत हईराण कर दृश्य देख आम पड़ोसी गाँव यह भाव में पा देखते सारा पा देख भर्ती हो खत्म।